ଓଡ଼ିଶାର ବିଭିନ୍ନ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ 128 ଜଣ ମେଡିକାଲ ଅଫିସର ଓ ଡେଣ୍ଟାଲ ସର୍ଜନ ଦୀର୍ଘ ବର୍ଷରୁ ଅଧୁକ ସମୟ ଧରି ଅନଧୂକୃତ ଭାବେ ଅନୁପସ୍ଥିତ ରହିଥିବା ଡକ୍ଟର ଘଟଣା ସାମ୍ନାକୁ ଆସିଛି। ଏହି ଡକ୍ଟରମାନେ ହସ୍ପିଟାଲକୁ ଆସୁନାହାନ୍ତି ରୋଗୀ ସେବା ମଧ୍ୟ କରୁନାହାନ୍ତି। ଏପରି ସ୍ଥିତିକୁ ଗୁରୁତ୍ବର ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଅନୁପସ୍ଥିତ ଡାକ୍ତରମାନଙ୍କ ସ୍ଥିତି ସମ୍ପର୍କରେ ଜାଣିବାକୁ ଖବରକାଗଜରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଥିଲା। ତଥାପି ସେମାନେ ନିଜ ନିଯୁକ୍ତି ସ୍ଥାନରେ ଯୋଗ ଦେଇନଥିଲେ। ଏହାସହ କନ୍ଧମାଳ ପୁଲିସ ହସ୍ପିଟାଲର ପୂର୍ବତନ ମେଡିକାଲ ଅଫିସର ଡାକ୍ତର ବିଚକ୍ଷଣା ପାଣିଗ୍ରାହୀ ଯିଏ 2012 ମସିହାରୁ ଅନ୍ଧୁକୃତ ଭାବେ ଅନୁପସ୍ଥିତ ଥୁଲେ ତାଙ୍କୁ ସରକାରୀ ସେବାରୁ ବହିଷ୍କୃତ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ହସ୍ପିଟାଲ ଓ ରାଜ୍ୟ ସରକାର ସ୍ବାସ୍ଥ୍ୟସେବାର ଉନ୍ନତି ପାଇଁ ନୂଆ ମେଡିକାଲ କଲେଜ ଖୋଲୁଥିବା ବେଳେ କିଛି ଡାକ୍ତରଙ୍କ ଏଭଳି ଦାୟିତ୍ବବିହୀନ ଆଚରଣ କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ରୋଗୀ ସେବାରେ ଅବହେଳା କରୁଥିବା ଏପରି ଡାକ୍ତରଙ୍କ ବିରୋଧରେ ଆଗାମୀ ଦିନରେ ଆହୁରି କଡ଼ା ପଦକ୍ଷେପ ନିଆଯିବ ବୋଲି ସେ ସୃଷ୍ଟ କରିଛନ୍ତି।